ମାନେ ଦେଖ, ଇଏ ଆଉ ଗୋଟେ ପ୍ରୋବ୍ଲେମ୍ ତୁମମାନଙ୍କୁ ଦେଉଛି। ଏଟା ହେଉଛି ନୂଆ ଟାଇପ୍ର ଗୋଟେ ଗଣିତ କୋଶ୍ଚିନ୍ଟେ ହେଉଛି ତୁମର ମାଇନସ୍ ୱାନ୍ ହୋଲ୍ ଇନ୍ ମାଇନସ୍ ସେଭେନ୍ ପ୍ଲସ୍ ଟୁ ହୋଲ୍ ଇନ୍ ଥ୍ରୀ ପ୍ଲସ୍ ବ୍ରାକେଟ୍ ରହିବ ଦୁଇପଟେ ଟି, ତାପରେ ରହୁଛି ତୁମର ମାଇନସ୍ ଫାଇଭ୍ର ହୋଲ୍ ସ୍କୋୟାର। ତୁମମାନଙ୍କୁ ମୁଁ ଫର୍ମୁଲା କ'ଣ କହିଥିଲି ବେଳେ ମାନେ କହିଥିଲି ତୁମର, ଯେଉଁଟାକି ତୁମର ଆଉ ଥରେ କହିଦେଉଛି ତାର ରୁଲ୍ଟା। ମୁଁ ସେଟା ଆକ୍ଚୁଆଲି ମୁଁ କହିଥିଲି କ'ଣ ନା, ବଦମାସ କହିଥିଲି, ସେଟା ହେଉଛି ବଦମାସ, ଏଟା ହେଉଛି BODMAS, ସେଟା ମୁଁ ଏ କହିଥିଲି। ଓକେ, ସେଟା ଏ ହେବନି, ଏଟା ଓ ହେବ। ତାର ବିଟା ହେଲେ କ'ଣ, ପ୍ରଥମେ ହେଲା ନା ବ୍ରାକେଟ୍, ଯେଉଁଟାକି ତୁମର ଓଡ଼ିଆରେ ତୁମକୁ କହୁଥିଲି ବରହକୁ ମୁଁ ଏବେ, ବିରେ ବ୍ରାକେଟ୍, ଯେଉଁଟାକି ଆମେ ବନ୍ଧନୀ ବୋଲି କହିବା ଓଡ଼ିଆରେ, ରଟା ଚକ ଓଟା ହେବ, ଏଟା ଏକ୍ସପୋନେଣ୍ଟ ପାଇଁ ମୁଁ କହିବି ଏବେ। ଡି ଡି ହେଲା ତୁମ ଡିଭିଜନ୍, ଯେଉଁଟା ହରଣ ଅଛି, ତାପରେ ଗୁଣନ, ତାର ମିଶାଣ, ତାପରେ ଫେରାଣ। ଓକେ, ତ ଏଇ ଯେଉଁ ରର କାମଟା ବର୍ତ୍ତମାନ ଆମେ ଆସିବ, ପ୍ରଥମ ହେଉଥିଲା ବ୍ରାକେଟ୍, ରରେ ଆମେ ଏଇଟାକୁ କହିବା, ଯେଉଁଟାକି ତୁମର କେଉଁଟା ରହିଥିଲା ତୁମର ଏକ୍ସପୋନେଣ୍ଟ ପାଇଁ, ଏକ୍ସପୋନେଣ୍ଟ ଟର୍ମ, ଯଦି ଏକ୍ସପୋନେଣ୍ଟ ଟର୍ମ କିଛି ଥିବ ତାହେଲେ ଆମେ ଏଇଟା ଲେଖିପାରିବା। ଏକ୍ସପୋନେଣ୍ଟ ଯେଉଁଟାକି ଆମେ ଘାତ ବୋଲି କହୁଛୁ, ଘାତ ମାନେ କ'ଣ, ମନେକର ଟୁ ଟୁ ଦି ପାୱାର ଟୁ, ଏଇଟା ମଧ୍ୟ ଗୋଟେ ଘାତ, ଟୁ ଟୁ ଦି ପାୱାର ଥ୍ରୀ, ଏଇଟା ମଧ୍ୟ ଗୋଟେ ଘାତରେ ଯାଉଛି। ଓକେ, ତ ସେଇଠି ଗୋଟେ ଟର୍ମ ଅଛି ତୁମର, ଏଇ ଟର୍ମଟା ତୁମର ଘାତ ଟର୍ମଟା ଆସୁଛି। ଓକେ, ବର୍ତ୍ତମାନ ତୁମେ ପକେଇବା, ତୁମ ଫର୍ମୁଲା ପକା, ଏ ଯେଉଁ ଫର୍ମୁଲା ବଦମାସ ରୁଲ, ବଦମାସ ରୁଲ ବା ବରହଗୁମି ପକା, ସେ କହୁଛି କ'ଣ ନା, ଏଇଠି ପ୍ରଥମେ ଆମେ କରିବା, ପ୍ରଥମେ କାହା କାମ କରିବା, ବନ୍ଧନୀ କାମ। ଦେଖ, ବନ୍ଧନୀ ଭିତରେ କିଏ କିଏ ଅଛନ୍ତି ବ୍ରାକେଟ୍ ଭିତରେ, ଏଇ ଦେଖ ଏଇ ଟର୍ମ ଉପରେ ବ୍ରାକେଟ୍ ଭିତରେ ଅଛନ୍ତି, ହେଲା, ସେ ବ୍ରାକେଟ୍ ଭିତରେ ଦେଖିବ ପୁଣି ଆଉ କ'ଣ କ'ଣ ଅଛନ୍ତି ବ୍ରାକେଟ୍ ମଧ୍ୟରେ, ପ୍ରଥମେ ଅଛନ୍ତି ଇଏ କିଏ ଅଛନ୍ତି, ପ୍ରଥମେ ପ୍ରଥମେ ଏହାକୁ ଆମେ ସଲ୍ଭ କରିବା। ଥ୍ରୀ ପ୍ଲସ୍ ଟୁ, ତୁମେ ଜାଣିଛ ଥ୍ରୀ ପ୍ଲସ୍ ଟୁ କେତେ ହେଇଯିବ, ଥ୍ରୀ ପ୍ଲସ୍ ଟୁ ହେଲା ଫାଇଭ, ଫାଇଭ ଆସିଗଲା। ତ ଫାଇଭ ଆସିଲା ପରେ ତୁମେ କ'ଣ କରିବ, ତାପରେ ଏ ଟର୍ମଟାକୁ ମୁଁ ପ୍ରଥମେ ଏଇଟାକୁ ଲେଖିଦେଉ ଯାଉଥରେ। ଓକେ, ଟୁ ଇଣ୍ଟୁ କେତେ ହେଇଯିବ, ଏଇଟା ଇଣ୍ଟୁ ଫାଇଭ, ମାଇନସ ମାଇନସ କେତେ ହେଇଗଲା, ମାଇନସ ଫାଇଭ। ଦେଖ, ଏଇ ଯେଉଁ ଫାଇଭ ଗଲା, ଫାଇଭ୍ର ହୋଲ୍ ସ୍କୋୟାର ଅଛି, ତ ଫାଇଭ୍ର ହୋଲ୍ ସ୍କୋୟାର କେତେ ହେଇଯିବ, ପାଞ୍ଚର ହୋଲ୍ ସ୍କୋୟାର ଅର୍ଥ କ'ଣ ହେଉଛି, ଅର୍ଥ ହେଲା ଯଦି ମୁଁ ଦୁଇର ସ୍କୋୟାର କରୁଛି ତାହେଲେ ଦୁଇଟି ଦୁଇର ଗୁଣନଫଳ, ଯଦି ଦୁଇଟି ଉପରେ କ୍ୟୁ କରୁଛି ତାହେଲେ କ୍ୟୁ ବା ଦୁଇର ଘାତ ତିନି, ଦୁଇ ଗୁଣନ ଦୁଇ। ସେଭଳି ଯଦି ମୁଁ ପାଞ୍ଚର ସ୍କୋୟାର କରିବି, ସ୍କୋୟାର ବା ପାଞ୍ଚର ଘାତ ଦୁଇ ହେଲେ ଦୁଇଟି ପାଞ୍ଚର ଗୁଣଫଳ, ତାହେଲେ କେତେ ହେଇଯିବ, ଦୁଇଟି ପାଣି ଗୁଣ କଲେ ପାଞ୍ଚ ପଚିଶ, ତାହେଲେ ଏଇଟା ହେଇଗଲା କେତେ, ପଚିଶ। ତାହେଲେ ନେକ୍ସଟ ଷ୍ଟେପ୍ରେ କ'ଣ କରିବ ତୁମେ, ଏଇଟା ହେଲା ତୁମର ବନ୍ଧନୀ କାମ ସରିଗଲା, ତାପରେ ତୁମର ଲେଖିଦେବ ବନ୍ଧନୀ, ତାପରେ ଘାତ କାମ ସରିଗଲା, ତ ଯେଉଁଟା ରହିଲା ତୁମର ଏଇଟା ରହିଲା, ତାପରେ ଦେଖ ମାଇନସ୍ ୱାନ୍ ରହିବ, ତାପରେ ଦେଖ ତାପରେ କେଉଁ ଟର୍ନ କରିବ, ତାପରେ ଦୁଇ ଗୁଣନ ଟୁ ପଏଣ୍ଟ ଫାଇଭ, ମାଇନସ୍ ସେଭେନ୍ ପ୍ଲସ୍ ପଏଣ୍ଟ ଫାଇଭ, ମାନେ କେତେ, ଟୁ ସରି ଟୁ ଗୁଣନ, ଏଇଟା ଗୁଣନ ଟର୍ନଟା, ପାଞ୍ଚ ଗୁଣ କେତେ ହେଇଗଲା, ଦଶ ମାଇନସ୍ ଟ୍ୱେଣ୍ଟି ଫାଇଭ, ପଚିଶ। ଓକେ, ତାହେଲେ ପୁଣି ବନ୍ଧନୀ ସରିନି କାମ, ତାର ଏହା କାମ ଦେଖ, ଦେଖ ଏଇଠି କହୁଛି ଦଶଟା ଟେନ୍ ମାଇନସ୍ ସେଭେନ୍, ତାହେଲେ ଦେଖ ପିଲାମାନେ ତୁମେ ଯଦି ଏଇଟାକୁ ସିମ୍ପଲି ତୁମେ ନିଜ ଭାଷାରେ କରିପାରିବ, ଯଦି ମନେକର ତୁମ ପାଖରେ ଦଶ ଟଙ୍କା ଥିଲା ଯଦି ତୁମ 7 ଟଙ୍କା ତୁମ ଭାଇ ନେଇଗଲେ, ତୁମଟି ପାଖରେ ରହିଲା କେତେ, 10ଟି ମୁଦ୍ରା ଅଛି, ତାହେଲେ ତୁମ 7 ଟଙ୍କା ତୁମ ଭାଇ ନେଇଗଲେ, ତାହେଲେ ତୁମ ପାଖରେ ବର୍ତ୍ତମାନ କେତେ ରହିଲା, କାଟିଦିଅ 2, 3, 4, 5, 6, 7, ତାହେଲେ ତୁମ ପାଖରେ ବର୍ତ୍ତମାନ କେତେ ରହିଲା, ତୁମ ପାଖରେ ବର୍ତ୍ତମାନ ଆଉ 3 ରହିଲା, ତିନିଟା କ'ଣ ତୁମର ପଜିଟିଭ ଟର୍ମ ଆସିଲା, ପଜିଟିଭ ବା ଯୁକ୍ତ ଟର୍ମ, ତାହେଲେ ମାଇନସ୍ ୱାନ୍, ଏଇଟା କେତେ ହେଲା 3, ତାହେଲେ ମାଇନସ୍ 3 ମାଇନସ୍ 20 25, ତାହେଲେ ଦେଖ ଏଇଟା କେତେ ହେଇଯିବ, ମାଇନସ୍ 3 ମାଇନସ୍ 25, ତାହେଲେ ଦୁଇଟା ଯାକ ନେଗେଟିଭ ଟର୍ମ, ବିଯୁକ୍ତ ଟର୍ମ, 25 ପ୍ଲସ୍ 3 କେତେ ହେଇଗଲା କେତେ, ଏଇଟା ଆଡ଼୍ କରିଦିଅ, 25 କେତେ ମାଇନସ୍ ଆସିଗଲା, 5 × 8 କେତେ ହେଇଗଲା, 28। ତ ବୁଝିପାରିଲେ ପିଲାମାନେ ଏକ୍ସପ୍ରେସନଟି କେମିତି ସଲ୍ଭ କରିବ, ତା ସେଇଭଳି ଭାବରେ ତୁମ ପାଇଁ କାମ ହେଉଛି ତୁମେ ଏଇ କୋଶ୍ଚିନ୍ଟିକୁ ନିଜେ ନିଜେ ସଲ୍ଭ କର। ଏଇଟାକୁ ତୁମେ ସଲ୍ଭ କରିକି ଆର ମୂଲ୍ୟଟାକୁ ତୁମେ କ'ଣ କରିବ, ଏଇ ବ୍ରାକେଟ୍ ମଧ୍ୟରେ ଲେଖ। ତାହେଲେ ଦେଖ ଏଇଟା କେମିତି ଆମେ ସଲ୍ଭ କରିବା, ପ୍ରଥମେ ଆମେ ପକେଇବା କ'ଣ, ବର ହ ଗୁମିଫେ, ପ୍ରଥମେ ବନ୍ଧନୀ କାମ। ଦେଖ ପ୍ରଥମେ ବନ୍ଧନୀ ଭିତରେ କିଏ ଅଛି, ଏଇଟା ହେଉଛି ବନ୍ଧନୀ ଆମର ବା ବ୍ରାକେଟ୍, ତାହେଲେ ବ୍ରାକେଟ୍ ମଧ୍ୟ ଦେଖିଲା ପରେ, ତାପରେ ଏଇଠି ମୁଁ ଏଇଟା କହିଦେଉଛି, ପ୍ରଥମେ ତୁମେ କ'ଣ ପକାଉଥିଲ, ବନ୍ଧନୀ, ବନ୍ଧନୀ ପରେ ହରଣ ପକାଉଥିଲ, କିନ୍ତୁ ଯେତେବେଳେ ତୁମର ଏଇ ଏକ୍ସପୋନେଣ୍ଟ ଟର୍ମଟି ଆସିବ, ଏକ୍ସପୋନେଣ୍ଟ ବା ଯେଉଁ ଘାତ ଟର୍ମଟା ବନ୍ଧନୀ ପରେ, ତାପରେ ସେ ଘାତ ଟର୍ମ, ଘାତ ଘାତବାଲାକୁ ତୁମେ ସମାଧାନ କରିବ, ତାପରେ ତୁମେ ହରଣକୁ ଯିବ, ତାହେଲେ ଫାର୍ଷ୍ଟ ଟାଇମ୍ ବନ୍ଧନୀ ଆସିଲା, ବନ୍ଧନୀ ପରେ ତୁମେ କାହାକୁ ଯିବ, ତାହେଲେ ଏଇ ଟର୍ମଟାକୁ ଯିବ, ଟୁ ଟୁ ଦି ପାୱାର କ୍ୟୁବ୍ ବା ଟୁର ଦୁଇର ଘାତ ତିନି ଅଛି, ତାହେଲେ ଏଇ ଟର୍ମଟା କେତେ ହେଇଯିବ, ଦୁଇର ଘାତ ତିନି, ମାନେ ମୁଁ ଏଠି କହିଛି 3ଟି 2ର ଗୁଣଫଳ କେତେ ହେଇଯିବ, ତାହେଲେ 2 × 4 × 8, ତାହେଲେ ଏଇ ଟର୍ମଟି କେତେ ହେଇଗଲା, ତାହେଲେ 8 ଆସିଗଲା। ଦେଖ ବର୍ତ୍ତମାନ ଲେଖିଦେଉଛି ଏଇଟା ମୁଁ, 10 ହରଣ 2 ପ୍ଲସ୍, ଦେଖ ତାହେଲେ କେତେ ହେଇଗଲା ତୁମର, 8 ହରଣ 4 ପ୍ଲସ୍ 3 × 2 ମାଇନସ୍ କେତେ ହେଇଗଲା, 8 ଆସିଗଲା। ଓକେ, ତାହେଲେ ତୁମର ନେକ୍ସଟ କାମ କ'ଣ ହେଉଛି, ତାହେଲେ ତୁମେ ଏଇ ଷ୍ଟେପ୍ରେ କ'ଣ କରିବ, ଆମେ କହିଛେ ପ୍ରଥମେ କାରଣ ବ୍ରାକେଟ୍ କାମ ଏପର୍ଯ୍ୟନ୍ତ ସରିନି, ତାହେଲେ ବ୍ରାକେଟ୍ କାମ ହିଁ ତୁମେ କରିବ। ବ୍ରାକେଟ୍ ଭିତରେ କେଉଁ ଦୁଇଟା ଟର୍ମ, ଦେଖ ପ୍ରଥମେ ବନ୍ଧନୀ ଗଲା, ତାପରେ ରଖିଛି ହରଣ, ହରଣ ମାନେ କ'ଣ, ପ୍ରଥମେ ଏଇଟାକୁ କରିବ, 8 × 4 ହରିବ, ଦେଖ ତାପରେ ଲେଖିବ ଯାହା ସେ ଲେଖିଦିଅ, ତାହେଲେ ଷ୍ଟେପ୍ ବାଇ ଷ୍ଟେପ୍ କରିବ, ଜାଣିଛ ଯେ 8କୁ ତୁମେ 4ରେ ହରୁଛ, ଦେଖ 4 × 4 4 × 2 କେତେ ହେଲା, 4 × 2 × 8 ଅଛି, ତାମାନେ 2 ପକେଇଲେ କେତେ ହେଇଯିବ, ମାଇନସ୍ କଲେ ଏଇଟା 0 ହେଇଗଲା, ତାହେଲେ କେତେ ହେଇଗଲା, 4 × 2 × 8, ତାମାନେ ଏଇଟା କେତେ ହେଇଯିବ, 2 + 3 × 2 - 8।
ତା ପରବର୍ତ୍ତୀ ଷ୍ଟେପ୍ କ'ଣ ହେଉଛି? ତା ପରବର୍ତ୍ତୀ ଷ୍ଟେପ୍ ହେଉଛି କ'ଣ? ବନ୍ଧନୀ କାମ। କାରଣ ବନ୍ଧନୀ କାମ ଏପର୍ଯ୍ୟନ୍ତ ଆମ ସରିନି, ତାହେଲେ ଏଇ ସେମିତି ରହିବ। 10 ହରଣ 2 ବାହାର ରହିଲା। ତାହେଲେ ଦେଖ ବନ୍ଧନୀ ଭିତରେ କି ଅଛି? ହରଣ ନାହିଁ। ବର୍ତ୍ତମାନ କେବଳ ଗୁଣନ ଆସିଲା। ତାହେଲେ ଏଇ ଟର୍ମ ପ୍ରଥମେ ଗୁଣନ କରିବା। ତାହେଲେ 2 + 3 ଗୁଣ କେତେ ହେଲା? 6 - 8। ବୁଝିପାରିଲ? ତାହେଲେ ବନ୍ଧନୀ ତଥାପି ବନ୍ଧନୀ କାମ ସରିନି। 10 - 2। ଓକେ, ତାହେଲେ ଦେଖ ଏଇଠି କେତେ ଲେଖିଦେବା ଆମେ? ଏଇ ପରିଣାମ ଲେଖିବା, ଆଡ଼ କର ବର୍ତ୍ତମାନ। 6 - 6 = 6 + 2। 6 2 କେତେ ହେଇଗଲା? 8 - 8। ଓକେ, ତାହେଲେ 8 - 8 ଆସିଗଲା। ତାହେଲେ ନେକ୍ସଟ ଟର୍ମ କ'ଣ ଲେଖିବା ଆମେ? ନେକ୍ସଟ ଟର୍ମ ଲେଖିବା 10 - 2 + ଏଇ ଟର୍ମ ସମାଧାନ କରିଦିଅ। ମନେକର ସେ କହିଲା ତୁମ ପାଖରେ, ମନେକର 10 ଟଙ୍କା, 8 ଟଙ୍କା ଥିଲା ତୁମ ପାଖରେ। ତୁମେ କ'ଣ କଲ? ତୁମ ଭାଇ ତୁମଠୁ ପୁରା 8 ଟଙ୍କା ନେଇଗଲେ। ତାହେଲେ ତୁମ ପାଖରେ ବର୍ତ୍ତମାନ କେତେ ରହିଲା? 8ଟା। ତାମାନେ କ'ଣ ଆଉ କିଛି ରହିଲାନି? ତାମାନେ କ'ଣ ଏଇ ଟର୍ଣ୍ଣଟା ତୁମର କ'ଣ ହେଇଗଲା? ଏଇ ଟର୍ଣ୍ଣଟା ତୁମର 0 ଆସିଗଲା। ତାହେଲେ କେତେ ହେଲା? 0 ଆସିଗଲା। ବୁଝିପାରିଲ? ତାହେଲେ ନେକ୍ସଟ ଟର୍ମ କ'ଣ କହୁଛି? ତାହେଲେ 10 - 2, ତାହେଲେ ହରଣ କରିବା। ତାହେଲେ 10କୁ ତୁମେ 2ରେ ହରିଦେବ। 10କୁ 2ରେ ହେଲେ କେତେ ହେଉଛି ଜାଣିଛ? 2 × 1 କେତେ ହେଉଛି? 2। 2 × 2 କେତେ ହେଉଛି? 4। ତାହେଲେ 2 × 4 କେତେ ହେଉଛି? 8। 2 × 5 ହେଉଛି କେତେ? ତୁମର 10। ତାମାନେ ଏଠୁ 5 + 2 = 10 କେତେ ହେଇଗଲା? 0। ତାହେଲେ 10କୁ 2 ରହିଲେ କେତେ ଆସିବ? 5। ତାହେଲେ 5 + 0, କାରଣ ଦେଖ 5 ସହିତ 0 ମିଶାଇବା ଯାହା ଆମେ ଆସିବା, କାରଣ 0ର କିଛି ମୂଲ୍ୟ ହିଁ ନାହିଁ। ତାହେଲେ ପାଇଗଲେ ବର୍ତ୍ତମାନ ତାହେଲେ ଆର ମୂଲ୍ୟ ଆସିଗଲା